ଆସନ୍ତା ଅଗଷ୍ଟ 15 ତାରିଖ ଏ ସ୍ୱାଧୀନତା ଦିବସ ଅବସରରେ ଦେଶରେ ଯେଉଁ ଅମୃତ ମହୋତ୍ସବର ଉଦ୍ଦେଶ୍ୟ ସେ ସମ୍ପର୍କରେ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆପଣମାନଙ୍କ ମାଧ୍ୟମରେ ସମଗ୍ର ରାଜ୍ୟରେ ଏ ଅମୃତ ମହୋତ୍ସବ ଇଏ ମହୋତ୍ସବ ନହୋଇ ଏକ ଜନ ଆନ୍ଦୋଳନରେ ପରିଣତ ହେଉ ମୁଁ ଏହା ଆଶା କରୁଛି। ଅମୃତ ମହୋତ୍ସବ ସମୟରେ ଏ କାଳଖଣ୍ଡରେ ଓଡ଼ିଶା ସବୁଠୁ ଅଧିକା ଗର୍ବ ଓ ଗୌରବ ପ୍ରାପ୍ତ ହୋଇଛି। ଦେଶର ରାଷ୍ଟ୍ରପତି ପଦବୀ ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି। ଏ ଅମୃତ କାଳଖଣ୍ଡର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଇଏ ଆମକୁ ସମଗ୍ର ଓଡ଼ିଆ ସମାଜକୁ ଗର୍ବ ଗୌରବିତ କରିଛି ଏବଂ ନୂଆ ପିଢ଼ି ସ୍ୱାଧୀନତା ସଂଗ୍ରାମରୁ ଶକ୍ତି ଆହରଣ କରିବା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ପ୍ରେରଣା ପାଇବା ଏବଂ ଏ ଅମୃତ କାଳଖଣ୍ଡରେ ନୂଆ ବିଚାର ତାକୁ ଆଗକୁ ଧରିବା ସମଗ୍ର ଦେଶକୁ ଶ୍ରେଷ୍ଠ ଦେଶ ଭାବରେ ଆମ ରାଜ୍ୟକୁ ଏକ ଏକ ନମ୍ବର ରାଜ୍ୟ ଭାବରେ ପରିଣତ କରିବା ପାଇଁ ଅମୃତ ମହୋତ୍ସବରେ ଆମେ ସଂକଳ୍ପ କରିବା। ତ ନୂଆ ବିଚାର ନୂଆ ସଂକଳ୍ପକୁ ନୂଆ ପିଢ଼ି ଆକୁ ଆଗକୁ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ଏ ଅମୃତକୁ ସାରା ଓଡ଼ିଶାବାସୀ ପାଆନ୍ତୁ ଏବଂ ଏଇ ଅମୃତ ମାଧ୍ୟମରେ ଅମୃତକୁ ପାଇ ଆମେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରି କରିବା ପାଇଁ ସଂକଳ୍ପ ନେବା ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଛି। ଭାରତୀୟ ଜନତା ପାର୍ଟି ଏ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଆକୁ ତିନି ଭାଗରେ ବିଭକ୍ତ କରିଛି। ଯୁବମୋର୍ଚ୍ଚା ମାଧ୍ୟମରେ ତିରଙ୍ଗା ଯାତ୍ରା ବିଭିନ୍ନ ଅଞ୍ଚଳରେ ଜାତୀୟ ପତାକାକୁ ଅଗ୍ରରେ ରଖି ସାମ୍ନାରେ ରଖି ତାକୁ ନେଇ ତାକୁ ଯାତ୍ରା ଆୟୋଜନ ମାଧ୍ୟମରେ ସେ କଥାକୁ କରିବେ। ତାର ପ୍ରଚାର ପ୍ରସାର ପାଇଁ 9 ତାରିଖରୁ ଅଗଷ୍ଟ କ୍ରାନ୍ତି ଦିବସରୁ 11 ତାରିଖ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ଏବଂ ତିରଙ୍ଗା ଯାତ୍ରା ମାଧ୍ୟମରେ ତାକୁ ଜନସଚେତନତା ସୃଷ୍ଟି କରିବେ। 11ରୁ 13 ପର୍ଯ୍ୟନ୍ତ ସହରର ୱାର୍ଡଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଏଥିରେ ଭାରତୀୟ ଜନତା ପାର୍ଟି ଏବଂ ଦଳ ମତ ନିର୍ବିଶେଷରେ ସାଧାରଣ ଜନତାଙ୍କୁ ଆହ୍ୱାନ କରି ସେ ମାତୃଶକ୍ତିର ପ୍ରତ୍ୟେକ ଭାବରେ ବର୍ତ୍ତମାନ ଉଭା ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସମୂହ ହେଉ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ଗାଁର ମୁରବୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସମସ୍ତଙ୍କୁ ନେଇ ପ୍ରଭାତ ଫେରି ମାଧ୍ୟମରେ ଏ ସଚେତନତା ସୃଷ୍ଟି କରିବା ଏବଂ 13ରୁ 15 ପର୍ଯ୍ୟନ୍ତ ଓଡ଼ିଶାର 1,15,00,000 ଲୋକଙ୍କର ଘରେ ଜାତୀୟ ପତାକା ଉତ୍ତୋଳନ ହେଉ, ଜାତୀୟ ପତାକା ଉଡ଼ୁ। ଏ ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଓଡ଼ିଶାର ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ୁ, ସମସ୍ତ ବିଦ୍ୟାଳୟରେ ମହାବିଦ୍ୟାଳୟରେ ସମସ୍ତ ଥାନା ଫାଣ୍ଡିରେ ମଧ୍ୟ ଏ ଜାତୀୟ ପତାକା ଉଡ଼ୁ, ସମସ୍ତେ ଏହାକୁ
ये अमृत महोत्सव हर घर तिरंगा ये जो कार्यक्रम अच्छी प्रत्येक घरे देश रे जातीय पताका उत्तोलन हो एवं से जातीय पताका को उत्तोलन करिबा पई यशस्वी प्रधानमंत्री जो आग्रह अच्छी परिवार सर्वकनिष्ठ सदस्य माध्यम रे से जातीय पताका उत्तोलन हो पताकार कोड को मध्य संशोधन करा जाई छी आमे तार जो उड़ेबार जो प्रक्रिया ताकू सरलीकरण करा जाई छी स्वाधीनतार 75 वर्ष पर्यंत से कथा को केही करि नथिले जातीयतावाद राष्ट्रीयतावाद प्रतीक जातीय पताका होची आम स्वाभिमान प्रतीक प्रत्येक देशवासी पाखरे ये अमृत कालखंड रे ये समस्त पाखरे उद्रेक हो नेशन फास्ट देन पार्टी देन सेल्फ तो से दृष्टि ये आजादी का अमृत महोत्सव पालन अवसर रे हर घर तिरंगा कार्यक्रम अनुसार ओडिशा रे 1,15,00,000 परिवार रे जातीय पताका उड़ीबा पाई आमे ओडिशा साधारण जनता को सर्वसाधारण को दल मत निर्विशेष रे ऊर्ध को जाई ये देश को श्रेष्ठ देश रे परिणत करिबा पाई संकल्प नवा पाई मु आपण मानक माध्यम रे मु अनुरोध करूछी।